ମୋର ଆଉ ବର୍ଷାଙ୍କର ବିଷୟରେ ଏଇଆ କହିବି କି ଗଣମାଧ୍ୟମ କ'ଣ କେହି ବି ଆପଣମାନଙ୍କୁ ବୋଧେ ଜଣାଇବାକୁ କେବେ ଚେଷ୍ଟା କରିନାହାନ୍ତି। ମୁଁ ଡିଭୋର୍ସ କ'ଣ ପାଇଁ ଫାଇଲ୍ କରିଛି। ଆଉ ଅନେକ ଜଣଙ୍କର ପ୍ରଶ୍ନ ଥିଲା କି ଭଲ ପାଇକି ଆରେଞ୍ଜ ମ୍ୟାରେଜ କରିକି ତାକୁ ବାହା ହେଲି, କିନ୍ତୁ ତାପରେ ଏତେ ବର୍ଷ କାହିଁକି ଚୁପ୍ ରହିଲି, ମଜା ନେଲି ଏତେ ବର୍ଷ, ତାପରେ କାହିଁକି ତାଙ୍କୁ ଛାଡୁଛି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ବାହାଘର ପୂର୍ବରୁ 6 ବର୍ଷର ଆମର ପ୍ରେମର ସମ୍ପର୍କ ଥିଲା। ନୋଟ୍ କରନ୍ତୁ ପ୍ଲିଜ୍। 2014 8 ଫେବୃଆରୀରେ ଆମେ ବାହା ହେଇଥିଲୁ। ତା ପୂର୍ବରୁ 2008 ନେଇଯାରେ ମେଘ ମତେ ଠାରୁ 2 ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ବହୁତ ଭଲ ପାଇଥିଲି ମୁଁ ତାଙ୍କୁ, ଏବଂ ସେବେଠୁ ନେଇକି 14 ପର୍ଯ୍ୟନ୍ତ 6 ବର୍ଷର ଭଲ ପାଇବାର ସମ୍ପର୍କ ଥିଲା। କିନ୍ତୁ ଏ ଭଲ ପାଇବାର ସମ୍ପର୍କରେ ମୁଁ ଯେତିକି ଭଲ ପାଇଥିଲି, ପରେ ଜାଣିଲି କି ସାମ୍ନାବାଲା ମନରେ ମୋ ପ୍ରତି କୌଣସି ପ୍ରକାର ଭଲ ପାଇବା ନଥିଲା। କାହିଁକି ଆପଣ ମୋତେ ଏନେ ପଚାରିବେ, ଆପଣ କହିବେ କି ବର୍ଷା ପ୍ରିୟଦର୍ଶିନୀ ସତ କହୁଛନ୍ତି, ମୁଁ ମିଛ କହୁଛି। ଯଦି ଏକଥା କହିବେ ତାହେଲେ ପବ୍ଲିକ ଡୋମେନ୍ରେ ଆଭେଲେବଲ୍ ଅଛି ଆଜ୍ଞା, ବା ବର୍ଷାଙ୍କୁ ଆପଣ ପଚାରି ପାରିବେ ଯଦି ତାଙ୍କର ସେତିକି ସତ୍ସାହସ ଅଛି। ଡିଭୋର୍ସ ପିଟିସନ 2020 ପ୍ରଥମ ମୁଁ ଫାଇଲ୍ କରିଥିଲି ଦିଲ୍ଲୀରେ। ଆଉ ଦିଲ୍ଲୀରେ କରିବାର କାରଣ ହେଉଛି ଏଇଆ କି ଗଣମାଧ୍ୟମଠୁ ବା ତାଙ୍କ ପ୍ରତି କୌଣସି ଅସମ୍ମାନ ନ ହଉ, ମୋ ପ୍ରତି କୌଣସି ଅସମ୍ମାନ ନ ହଉ, 2 ଜଣଙ୍କର ପରିବାର ପ୍ରତି କୌଣସି ଅସମ୍ମାନ ନ ହଉ, ଏଠି ହଉ କାହାକୁ କିଛି ଲୋକଲୋଚନରେ ବେଶୀ ନ ଆସୁ, ନା ମୁଁ ନା ସିଏ ନା ଆମ ପରିବାର କେହି ବଦନାମ ହୁଅନ୍ତୁ, ଭଲରେ ଭଲରେ ଆପୋଷ ବୁଝାମଣାରେ ଯାହା ବି ହଉ, ଯଦି କିଛି ଭଲ ହବାର ଅଛି ତାହେଲେ ଚୁପଚାପରେ ହଉ, ଯଦି କିଛି ଅଲଗା ହବା ବା ସେମିତି ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବାର ଅଛି ତାହେଲେ ସିଏ ବି ଚୁପଚାପରେ ହଉ, ଅତି ସମ୍ମାନର ସହ ହଉ। ଯାହାକୁ ସିଏ ଟ୍ରାନ୍ସଫର କରିକି ଓଡ଼ିଶା ନେବାକୁ ଚାହିଁଲେ, କାରଣ ସିଏ ହିଁ ଚାହୁଁଥିଲେ ଲୋକଙ୍କ ସାମ୍ନାରେ ଆସୁ, ଯେମିତି ମିଡ଼ିଆ ସାମ୍ନାରେ ଗଣମାଧ୍ୟମ ସାମ୍ନାରେ ସବୁ ଜିନିଷ ଆସୁ ବୋଲି ସିଏ ହିଁ ଅବଜେକ୍ସନ କରିଥିଲେ। ଯେତେବେଳେ ଆମେ ମନା କରିଥିଲୁ, ଆମେ କହିଥିଲୁ ନ ଆସୁ ବୋଲି, ସେ କହିଥିଲେ ଆସୁ ବୋଲି। ତାଙ୍କର ପେଟିସନରେ ଆଗ ମୁଁ ଡିଭୋର୍ସ ପିଟିସନ ଫାଇଲ୍ କଲି 2020 ଜୁଲାଇ ମାସରେ। ତା ପୂର୍ବରୁ 6 ସାଢ଼େ 6 ବର୍ଷ ଖାଲି ମୁଁ ନୁହେଁ, ଆମ ପରିବାରର ପ୍ରତ୍ୟେକ ସଦସ୍ୟ ସମସ୍ତେ ପ୍ରାୟ, ବିଶେଷ କରି ଗୁରୁଜନମାନେ ବହୁତ ଚେଷ୍ଟା କରିଥିଲେ ତାଙ୍କୁ ବୁଝେଇବା ପାଇଁ। ତାଙ୍କ ପରିବାର ସହିତ ଆମ ପରିବାରର ଆଲୋଚନା ଅନେକ ଥର ହେଇଛି, ଅନେକ ଥର ହେଇଛି। କେବେ ବି ଏମିତି ନୁହଁ କି 6 ବର୍ଷ 7 ବର୍ଷ ଆମେ ଅତି ଖୁସିରେ ଥିଲୁ, ହଠାତ୍ ମୁଁ ବାହାରିକି କହିଲି କି ମୁଁ ଡିଭୋର୍ସ ନେବାକୁ ଚାହୁଁଛି। No, it is not the fact. 2014 ଯେତେବେଳେ ଆମର ବାହାଘର ହେଲା, ତାର ଠିକ୍ ବର୍ଷେ ପୂର୍ବରୁ 2013ରେ, ଛାଡ଼ି ଦିଅନ୍ତୁ ମୁଁ ବର୍ଷାଙ୍କର ପେଟିସନକୁ ଆସିବି। ମୁଁ ମୋର ପେଟିସନରେ ଲେଖିଥିଲି, ମୋର ଡିଭୋର୍ସ ପ୍ରଥମ ଯେହେତୁ ମୁଁ ଫାଇଲ୍ କରିଥିଲି, ମୋର ଏକମାତ୍ର ରିଜନ୍ ଥିଲା ନନ୍ କନଜ୍ୟୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି, ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ। ଆପଣ ଯଦି ବୁଝିପାରୁଛନ୍ତି ତାହେଲେ ଦୟା କରିକି ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ନିଜକୁ ମୋ ଜାଗାରେ ରଖିକି ଥରଟେ ଚିନ୍ତା କରନ୍ତୁ, ବା ନିଜ ଭାଇକୁ, କାହାକୁ, ନିଜ ପୁଅକୁ, ନିଜ ପରିବାର ଜଣେ ପୁରୁଷକୁ ରଖିକି ଚିନ୍ତା କରନ୍ତୁ, ବା ମହିଳାକୁ ରଖିକି ଚିନ୍ତା କରନ୍ତୁ ନା, କାହିଁ ଜଣେ ପୁରୁଷକୁ ଖାଲି ରଖିବେ। ଆପଣଙ୍କର ଭଉଣୀ ଯାହାକୁ ବାହା ହେବେ ଆଜ୍ଞା, ତାଙ୍କ ସ୍ୱାମୀ ଆପଣଙ୍କ ଭଉଣୀକୁ ନିଜ ସ୍ତ୍ରୀ ହିସାବରେ ଯାହା ଯାହା ଅଧିକାର ଥାଏ ସ୍ୱାମୀ ପ୍ରତି, ସ୍ୱାମୀ ଉପରେ, ତାଠୁ ଯଦି ବଞ୍ଚିତ ରଖିବେ, ଆପଣ କ'ଣ ଚାହିଁବେ? ଆପଣଙ୍କର ଭଉଣୀ ସାରା ଜୀବନ ସେଇଠି ପଡ଼ିକି ରହିଥାନ୍ତୁ ତାଙ୍କର ସ୍ତ୍ରୀ ହିସାବରେ ଚାହିଁବେ କି? ଯଦି ଚାହିଁବେ ତାହେଲେ ମୋର କିଛି କହିବାର ନାହିଁ। କାରଣ ମୁଁ ଯଦି ଭାଇ ହେଇଥାନ୍ତି ନା, ମୋ ଭଉଣୀକୁ ମୁଁ କେବେ ସେମିତି ଚାହିଁବିନି, ସେମିତି ମରି ମରି ବଞ୍ଚୁ ବୋଲି। ମୋର ବି ସେମିତି କିଛି ଘଟିଥିଲା ଆଜ୍ଞା, ସେମିତି କିଛି ଘଟିଛି ଆଜି ପର୍ଯ୍ୟନ୍ତ। ମୁଁ 2014ରେ ଯେତେବେଳେ ବାହା ହେବା ପାଇଁକି ଚାହିଁଲି, ତା ପୂର୍ବରୁ ଚାହୁଁଥିଲି, 8 ପରଠୁ 13 ଯେତେବେଳେ ବାହାଘର ଠିକ୍ ହେଲା, ତା ପୂର୍ବରୁ ତାଙ୍କ ଘର ଲୋକ ବା ଆମ ଘର ଲୋକ ରାଜି ଥିଲେ ନଥିଲେ ଏମିତି ନାଇଁ, ସମସ୍ତେ ପ୍ରାୟ ଚାହୁଁନଥିଲେ, ମୋ ପରିବାର ବିଶେଷ କରି। କାରଣ ଅନେକ କିଛି ଆମକୁ ଅନେକ ଲୋକ କହୁଥିଲେ, ବଟ୍ ମୁଁ କହିଥିଲି କି ନା, ବର୍ଷା ଜଣେ ବହୁତ ଭଲ ମଣିଷ, ମୁଁ ତାଙ୍କୁ ବାହା ହେବି, ତାଙ୍କୁ ବହୁତ ଭଲ ପାଇଛି, ତାଙ୍କୁ ଏବେ ଧୋକା ଦେବି ନାହିଁ ମୁଁ। ମୋତେ ବାହାଘର ପରେ ବର୍ଷା କହିଲେ କି ମୋ ସହିତ ସେ କୌଣସି ପ୍ରକାର, କ୍ଷମା କରିବେ ଆଜ୍ଞା, ବର୍ଷାଙ୍କୁ ଅପମାନ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, ମୁଁ କାନ ଧରିକି ହାତ ଯୋଡ଼ିକି କ୍ଷମା ମାଗୁଛି, ଏମିତି କୌଣସି ଉଦ୍ଦେଶ୍ୟ ନାହିଁ, କେବଳ କେବଳ ସତ ଲୋକଙ୍କୁ କହିବା ପାଇଁକି ହିଁ ମୋର ଉଦ୍ଦେଶ୍ୟ। ଆଉ ଏ ସବୁ କଥା ମୁଁ ମୋର ପେଟିସନରେ ମଧ୍ୟ ଲେଖିଛି। ଏମିତି କୌଣସି ଜିନିଷ ମୁଁ କହୁନାହିଁ ଯୋଉଟାକି ମୁଁ ହଠାତ୍ ଆଜି ନୂଆକରି କହୁଛି, ଯୋଉଟା ଲୋକ ଜାଣିନାହାନ୍ତି। କିନ୍ତୁ ଦୁଃଖର କଥା କି କୌଣସି ଗଣମାଧ୍ୟମ ଏ ବିଷୟରେ କେବେ ଚର୍ଚ୍ଚା କରିଲେ ନାହିଁ ବା ଆପଣମାନଙ୍କୁ କେବେ ଜଣେଇଲେ ନାହିଁ। ଯଦି କରିଛନ୍ତି, ସାଇଡ୍ ଲାଇନ୍ କରିକି କରିଛନ୍ତି, ଏ ବିଷୟରେ କେବେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ବଟ୍ ଆପଣମାନେ ଗୁରୁତ୍ୱ ଦେଇକି ଶୁଣନ୍ତୁ ପ୍ଲିଜ୍। 14ରେ ଯେତେବେଳେ ବାହା ହେଲି, ମୋତେ କହିଲେ ମୋର ପିଲାଟି ଦିନରୁ, ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି, ଆଉ ସେଥିପାଇଁ ସେ ମୋଠୁ କିଛି ସମୟ ଚାହୁଁଛନ୍ତି, ମୋତେ ମାନସିକ ଶାରୀରିକ ରୂପରେ ମୋତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କି ମୁଁ ତ ମୋ ଜୀବନ ଆଜ୍ଞା ସେଇଟା ପ୍ରଥମ ବିବାହ ହିଁ ଥିଲା ଆଜ୍ଞା, ଆଉ ଏପର୍ଯ୍ୟନ୍ତ ବି ଶେଷ ବିବାହ। ତ ମୁଁ ଭାବିଲି, how is it possible? ଜଣେ ପୁଅ ଝିଅ ଏତେ ଭଲ ପାଇଛୁ ଆମେ ପରସ୍ପରକୁ, ବାହା ହଉଛୁ, ବାହା ହେଲା ପରେ ଏକାଠି ରହିବୁ, ଗୋଟିଏ ରୁମ୍ରେ ଗୋଟିଏ ଖଟରେ ଶୋଇବୁ, ଗୋଟିଏ କମ୍ବଳରେ ଶୋଇବୁ, କେମିତି ଜଣେ ନିଜକୁ ଅଟକେଇ ପାରିବେ? ନିଜକୁ ସେ ସମ୍ମାନ, ସେ ମର୍ଯ୍ୟାଦାପୂର୍ଣ୍ଣ ଯୋଉ ସମ୍ପର୍କକୁ ଆକ୍ସେପ୍ଟ ନ କରି ତାଠୁ କେମିତି ଦୂରରେ ରହିପାରିବେ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜ୍ଞା ବହୁତ ସାକ୍ରେଡ୍, ବହୁତ pure. So physical relationship is equally pure between a husband and a wife. Any husband and any wife on earth. Any male, any female on earth. It's natural. କିନ୍ତୁ ମୋତେ କହିଲେ କି ମୋତେ ତିନି ଚାରି 2-3 ମାସ 4 ମାସ ମୋତେ ସମୟ ଦରକାର। ମୁଁ ସେଠୁ କହିଲି, ମୁଁ କହିଲି ଠିକ୍ ଅଛି, ପିଲାଳିଆମି ହୁଏତ ସେମିତି କହୁଛନ୍ତି, ବଟ୍ ପ୍ରାକ୍ଟିକାଲି ତ ଏଟା ପସିବଲ୍ ହେବ ନାହିଁ। Let me see. But ହଁ, କାହାକୁ ମୁଁ ତ ଫୋର୍ସ ତ କରିବି ନାହିଁ ନା, unless she is agreeing. So with respect to her feelings, with honour to her feelings, I said okay, ମୁଁ 2-3 ମାସ ଅପେକ୍ଷା କରିବି ସତ, 4 ମାସ ଅପେକ୍ଷା କରିବି ସତ, କିନ୍ତୁ ଗୋଟିଏ ଅନୁରୋଧ, ଏତେ ବି ସେମିତି ଅପେକ୍ଷା କରିବନି କି ମୁଁ ବହୁତ କଷ୍ଟ ପାଏ। ୟାକୁ ନେଇକି ଆପଣମାନେ ବହୁତ ଜଣ ଥଟ୍ଟା କରିପାରନ୍ତି, ବଟ୍ ପ୍ଲିଜ୍ ଏସବୁ ମ୍ୟାଟରକୁ ନେଇକି do not make fun. That's what I can request, nothing else. ଆଉ ମୋର ଆଶା ଆଉ ବିଶ୍ୱାସ ଥିଲା କି ନାଇଁ, 2-3 ମାସ 4 ମାସ ନା କହୁଛନ୍ତି, କିନ୍ତୁ it's not possible. We both love each other so much, ଏକାଠି ହବା ନିଶ୍ଚୟ। ତାପରେ ଆପଣମାନଙ୍କ ମନରେ ଏଇଟା ପ୍ରଶ୍ନ ଆସିପାରୁଥିବ, ଆସିପାରୁଥାଇପାରେ କି ଆପଣମାନଙ୍କ ମନରେ ପ୍ରଶ୍ନ ଆସିଥାଇପାରେ ଯେ କି ଦି ଜଣ ଯାକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକାଠି କାମ କଲୁ, ଏତେ ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲୁ, ଆଉ 6 ବର୍ଷର ପ୍ରେମ ପରେ ଆମେ ବାହା ହେଲୁ। ତ 6 ବର୍ଷ ଭିତରେ କ'ଣ ଆମ ଭିତରେ କୌଣସି ସମ୍ପର୍କ ସେମିତି ନଥିଲା, ଯୋଉଟାକି ବାହାଘର ପରେ ମୋତେ ହଠାତ୍ ସେ କହିଲେ, ଆଉ ମୁଁ ସେଇ ବିଷୟରେ ଆଜି କହୁଛି ଏତେ ବର୍ଷ ପରେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଏଣ୍ଟରଟେନମେଣ୍ଟ ୱାର୍ଲଡରେ ମୋଠୁ ଯଥେଷ୍ଟ ସିନିୟର ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ପରିବାର, ତାଙ୍କ ମା ବି ଜଣେ ବହୁତ ସୁନାମଧନ୍ୟ କଳାକାର ଥିଲେ। ବର୍ଷା ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ପିଲାବେଳରୁ ସେ କରିଛନ୍ତି, ତାଙ୍କ ଭଉଣୀମାନେ ବି କରିଛନ୍ତି। ସୋ ସିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ମାତ୍ରାରେ ଜଡ଼ିତ। ଏମିତିକି ଫିଲ୍ମରେ ବି ମୁଁ ତାଙ୍କଠୁ ବର୍ଷେ ଦେଢ଼ ବର୍ଷ ଜୁନିୟର। ଯେତେ କଳାକାରମାନଙ୍କୁ ଆମେ ନିଜ ସାମ୍ନାରେ ଦେଖିଛୁ, ଯେତେ ସେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ବହୁତ ସମ୍ମାନ ଆମେ ପରସ୍ପରକୁ କରୁ। କିନ୍ତୁ ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ଦେଖିଥାଉ, ବିଭିନ୍ନ ପ୍ରକାର ନର୍ମାଲ ଜେନେରାଲ ଲାଇଫରେ ଆମେ ଲୋକଙ୍କ ସାଙ୍ଗରେ ମିଶିଥାଉ। ବଟ୍ ଯେତେବେଳେ ମୁଁ ବର୍ଷାଙ୍କୁ ଦେଖିଲି, ଜଣେ ଓଡ଼ିଆ ଝିଅ, ସିଏ ବି ମୋରି ହୋମ୍ ଟାଉନର, ମୋତେ ତାଙ୍କର ହାତ ଧରିବା ପାଇଁକି ବି ଆଲାଉ କରୁନାହାନ୍ତି, ମୋତେ ତାଙ୍କ ପାଖକୁ ଆସିବା ପାଇଁ ବି ଆଲାଉ କରୁନାହାନ୍ତି, ଆଉ ଗୋଟେ ଡିସେଣ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଥରଟେ ଭାବିବାକୁ ଚେଷ୍ଟା କରିବେ ମୋ ଜାଗାରେ ରହିକି, ମୋର ଏଭଳି ଚିନ୍ତାଧାରା ରଖୁଥିବା ଜଣେ ଝିଅ ପ୍ରତି ସମ୍ମାନ ବଢ଼ିବ ନା କମିବ? ନିଶ୍ଚିତ ଭାବରେ ବଢ଼ିବ ଆଜ୍ଞା। ଆଉ ମୁଁ ତାଙ୍କୁ ସମ୍ମାନ ଦେଇଥିଲି ବି, ଯୋଉଥିପାଇଁ କି ମୁଁ ତାଙ୍କୁ ଏତେ ମାତ୍ରାରେ ଆଉ ଭଲ ପାଇବା ଆରମ୍ଭ କଲି। ମୁଁ ନିଷ୍ପତ୍ତି ନେଲି କି ନାଇଁ, ୟାଙ୍କୁ ହିଁ ବାହା ହେବି। ବଟ୍ ମୁଁ କ'ଣ ଜାଣିଥିଲି କି ସେ ଘଟଣା ଏତେ ଆଗକୁ ଯିବ ଆଉ ଏଭଳି ରୂପ ନେବ। ବାହାଘର ପରେ ମୋତେ କହିଲେ 2-3 ମାସର ସମୟ ନେବେ। ଗୋଟେ ମିନିଟ୍ ଆଜ୍ଞା, I M ସରି, ମୁଁ ଟିକେ ଖାଲି ମୋବାଇଲ ଚାର୍ଜରେ ଗୋଟେ ମିନିଟ୍ ବସଉଛି। ଭେରି ସରି ଆଜ୍ଞା, ଫୋନ୍ କାଳେ ଅଫ୍ ହେଇଯିବ। ଆଜ୍ଞା ସରି। ତ କୋଉଠି, ହଁ, ମୁଁ କେବେ ଜାଣିନଥିଲି କି ସେଟା ଏତେ ଗୋଟେ ଡର୍ଟି ଫେଜ୍ ଆଡ଼କୁ ଗତି କରିବ। ବାହା ହେଲି, ବାହାଘରର ପ୍ରଥମ ଦିନ, ବାହାଘର ପ୍ରଥମ ଦିନ, ବାହାଘର ଯେତେବେଳେ, ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ଆମେ ରହୁ, ତାଙ୍କର ପିଲାଦିନର ଜଣେ ବାନ୍ଧବୀ ତାଙ୍କୁ ସାଙ୍ଗରେ ନେଇକି ଆସିଲେ ଘରକୁ, ଏବଂ ମୋତେ ତାଙ୍କ ସହିତ ରହିବାର ଅନୁମତି ଦେଲେ ନାହିଁ, ମାନେ ବର୍ଷାଙ୍କ ସହିତ। ବାଧ୍ୟ ହେଇକି ମୁଁ ମୋର ସାନ ଭାଇ ରୁମ୍ରେ ଯାଇକି ରହିଲି। ସେ କିନ୍ତୁ ତାଙ୍କର ପିଲାଦିନର ବାନ୍ଧବୀ ସହିତ ରହିଲେ। 5 6 ଦିନ 7 ଦିନ ରହିଲେ ସେମାନେ ଘରେ। ଆମ ଘରେ କାହାକୁ ଏଇଟା ଭଲ ଲାଗୁନଥିଲା, ବଟ୍ ମୁଁ ଯେହେତୁ ଭଲ ପାଇକି ବାହା ହେଇଥିଲି, ମୁଁ ବସ୍ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି। ବର୍ଷାଙ୍କୁ ବି ବହୁତ ବୁଝେଇଥିଲି, ବଟ୍ ବୁଝିଲା ବାଲା ଦରକାର। ନ ବୁଝିଲେ କାହାକୁ ଆଉ ତ ବାଡ଼େଇକି ଗାଳି ଦେଇକି ତ ବୁଝେଇ ହେବନି ନା ଆଜ୍ଞା, ଯେତେବେଳେ ଭଲ ପାଇଛି। ପୁଣି ସାଙ୍ଗ ଗଲେ, ତାପରେ ବି ଯେତେବେଳେ ଆମେ ଏକାଠି ରହିଲୁ, କେବେ ମୋତେ ଆକ୍ସେପ୍ଟ କଲେ ନାହିଁ ସିଏ। ଆଣ୍ଡ ଏଇଟା ବି ଆପଣଙ୍କୁ କହି ରଖେ କି ମୁଁ କୌଣସି ପ୍ରକାର ନିଶା, କୌଣସି ପ୍ରକାରର ଖରାପ ଅଭ୍ୟାସ ମୋର ନଥିଲା। ମୁଁ ସେତେବେଳକୁ ମୋ ଦଳର ଷ୍ଟାର କ୍ୟାମ୍ପେନର ଥିଲି। ଜେନେରାଲ ଇଲେକ୍ସନ୍ସ 2014 ଚାଲିଥିଲା, 16th ଲୋକସଭାର ଏବଂ ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର, ମ୍ୟୁନିସିପାଲିଟିଜ୍ର କିଛି ଚାଲିଥିଲା। ମୁଁ ବସ୍ ସେଇଥିରେ ମାତିଥିଲି, ଦଳ ପାଇଁ କାମ କରୁଥିଲି, ଖଟୁଥିଲି ଆଉ ଭାରି ଭଲ ପାଇବାରେ, ଭାରି ଭାରି ସ୍ନେହରେ, ଆଶାରେ ମୋର ସ୍ତ୍ରୀ ପାଖକୁ ଘରକୁ ଫେରୁଥିଲି, କିନ୍ତୁ ସ୍ତ୍ରୀକୁ କେବେ ପାଇପାରୁନଥିଲି। ମତେ କହିଲେ, ମତେ ଭାରି ଭୟ ଲାଗେ, ମତେ ଭାରି ଡର ଲାଗେ, ମତେ କିଛି ସମୟ ଦିଅ। ତାପରେ ସେଇଠୁ ମୋ ନାଁ ଯେତେବେଳେ ଘୋଷଣା ହେଲା ରାଜ୍ୟସଭା ସାଂସଦ ପାଇଁକି, ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଭାରତ ବର୍ଷର ସର୍ବକନିଷ୍ଠ ରାଜ୍ୟସଭା ଜଣେ ପୁଅ ହିସାବରେ ସାଂସଦ ହେଇକି ଗଲି 32 ବର୍ଷ ବୟସରେ ମାତ୍ର। ମତେ ସେ କହିଲେ କି ଆମେ ଦିଲ୍ଲୀ ଘରେ ଗଲେ ଆମ ଭିତରେ ସମ୍ପର୍କ ଗଢ଼ିବା। ଛୋଟ ଛୁଆକୁ ଯେମିତି ଲଲିପପ୍ ଦେଖେଇକି, ଚକୋଲେଟ୍ ଦେଖେଇକି ଯେମିତି ବୁଝେଇ ଦିଅନ୍ତି, ମନେଇ ନିଅନ୍ତି, ସେଇଭଳି ଭାବରେ ମତେ ବୋଧେ ଚେଷ୍ଟା କରାଗଲା। ହଁ, ମୁଁ ବୁଝି ବି ଗଲି। ଦିଲ୍ଲୀ ଆସିଲି, ଏଠି ବି କୌଣସି ଜିନିଷ କିଛି ସମାଧାନ ହେଲା ନାହିଁ। ମୁଁ ତାଙ୍କ ପରିବାରର, ତାଙ୍କର ଭଉଣୀକୁ, ତାଙ୍କ ବଡ଼ ଭଉଣୀକୁ ମୁଁ ଜଣେଇଲି କି ଏଭଳି ଅସୁବିଧା ଏମିତି ହଉଛି। ମୁଁ ଭାବିଥିଲି କି 2-3 ମାସ କହୁଛନ୍ତି, ସେଇଟା ବି ନୁହଁ, ବଟ୍ ଏବେ ତ 5 ମାସ 6 ମାସ ହେଇଗଲାଣି, ସିଏ ମୋତେ ଏପର୍ଯ୍ୟନ୍ତ ଆପଣଉ ନାହାନ୍ତି, ଏମିତି କେମିତି ହବ? କିନ୍ତୁ ମୋତେ ତାଙ୍କର ଭଉଣୀ, ମଝିଆ ଭଉଣୀ ମୋତେ କହିଲେ, ମୋତେ ବେଟୁ ଡାକୁଥିଲେ, କହିଲେ ବେଟୁ ମୋତେ ବି ମୋର ସ୍ୱାମୀକୁ ଆକ୍ସେପ୍ଟ କରିବା ପାଇଁ 5 ମାସ ଲାଗିଥିଲା। ପ୍ରାୟ ଝିଅମାନଙ୍କର ଏମିତି ହୁଏ, କାହା କାହାକୁ 7-8 ମାସ ଲାଗେ। ତମେ ଜମା ବ୍ୟସ୍ତ ହୁଅନି, you will lead a very happy family life, lead a very very happy family life. ଆମେ ତାକୁ ବୁଝେଇବୁ, ଏ କରିବୁ, don't worry. This was how I was consoled. ଆଉ ବସ୍ ଚୁପ୍ ରହିଲି ଏବଂ ମୋର କାମ କେବଳ ଏହା ଥିଲା, ମୁଁ ସକାଳୁ ପାର୍ଲାମେଣ୍ଟ ଯାଉଥିଲି। ପାର୍ଲାମେଣ୍ଟରେ ମୁଁ ପରଫର୍ମ କରିବା ପାଇଁକି ବହୁତ ସିନସିୟରଲି ଚେଷ୍ଟା କରେ, କିନ୍ତୁ ଫେରିଲା ମାତ୍ରେ ମୁଁ ଆଉ ଯଦି ଷ୍ଟଡି କରିବା ପାଇଁ ଚାହେଁ, ମୋର ପାର୍ଲାମେଣ୍ଟାରୀ ୱାର୍କସ୍ ନେଇକି, ମୋର କୌଣସି ପ୍ରକାରର ରିସର୍ଚ୍ଚ ୱାର୍କ ପାଇଁକି ମୁଁ ଯଦି ଚାହେଁ, ମୋତେ ପଢ଼ିବା ପାଇଁ ଭଲ ଲାଗେ, ଲେଖିବା ପାଇଁ ଭଲ ଲାଗେ, ବିଭିନ୍ନ ଜିନିଷ ଜାଣିବାକୁ ଭଲ ଲାଗେ। ବଟ୍ ପାର୍ଲାମେଣ୍ଟରୁ ଫେରିବା ପୂର୍ବରୁ she was always ready, dress ପିନ୍ଧିକି ମାର୍କେଟିଂକୁ ଯିବା, ସପିଂ ଯିବା ବୋଲି, ଏବଂ ମୁଁ ଯାଏ ବି। ସ୍ତ୍ରୀ ସାଙ୍ଗରେ ଯିବିନି ତ କାହା ସାଙ୍ଗରେ ଯିବି? ଆଉ ଯଦି ମୋ ସ୍ତ୍ରୀ ଚାହୁଁଛନ୍ତି ଯିବା ପାଇଁ ବାହାରକୁ, ମୁଁ ତାଙ୍କୁ କାହିଁକି ଅଟକେଇବି, କାହିଁକି ମନା କରିବି? ମୋର କର୍ତ୍ତବ୍ୟ, ସେ ତାଙ୍କର ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି ମୋ ପାଖକୁ, ସେ ତାଙ୍କର ଘରକୁ ଛାଡ଼ିକି ମୋ ପାଖରେ ଅଛନ୍ତି, ତାଙ୍କୁ ଯାହାଟା ଦରକାର ମୁଁ କରିବା ଉଚିତ। ବହୁତ ଭଲ ପାଇଥିଲି ଆଜ୍ଞା। କେବେ ମୁଁ ପଇସା ପତ୍ରର ହିସାବ ମଧ୍ୟ ରଖେ ନାହିଁ ତାଙ୍କ ପାଇଁ ଖର୍ଚ୍ଚ କରିବା ସମୟରେ, ନା ବାହାଘର ପୂର୍ବରୁ ନା ବାହାଘର ପରେ। ଦିଲ୍ଲୀରେ ଏମିତି ହେଲା ପରେ ମୋତେ କହିଲେ ଓଡ଼ିଶା ଫେରିଲେ ଆମ ସମ୍ପର୍କ ଆମେ ରଖିବା। ସେଇଟା ବି ଠକିଲେ, ମିଛ କହିଲେ। ତାପରେ କହିଲେ 2014ରେ ତମ ଜନ୍ମଦିନ ଦିନ ଆମେ ସମ୍ପର୍କ ରଖିବା। କାରଣ ତାଙ୍କ ତାଙ୍କ କହିବା ଅନୁସାରେ ତାଙ୍କର ମାତା ପିତା ତାଙ୍କର ପିତାଙ୍କର ଜନ୍ମଦିନ ଦିନ ବାହା ହେଇଥିଲେ। ମୋତେ ଇମୋସନ୍ ସେଣ୍ଟିମେଣ୍ଟ କିଛି ଭୁଲ ବୋଲି ଲାଗିଲା ନାହିଁ। ମୋତେ ଲାଗିଲା କି ନାଇଁ, ଜଣେ ଝିଅ ଯଦି ଚାହୁଁଛନ୍ତି ଏଇଆ କି ତାଙ୍କର ମାତା ପିତା ଯେମିତି ତାଙ୍କର ପିତାଙ୍କର ଜନ୍ମଦିନରେ ପରସ୍ପରକୁ ବାହା ହେଇଥିଲେ, ଯଦି ଇଏ ମୋତେ ସେଇଦିନ ମୋ ଜନ୍ମଦିନ ଦିନ ମୋତେ ସ୍ୱୀକାର କରିବାକୁ ଚାହୁଁଛନ୍ତି, ତ ମୁଁ ବି ତାକୁ ସମ୍ମାନ ଜଣାଇବା ଉଚିତ। And I did it, and like a fool, like a foolish fellow, ମୁଁ ମୋର ଘରକୁ ବହୁତ ମାତ୍ରାରେ ସଜେଇଥିଲି। But again failure. She didn't allow. She didn't even allow me to come close to her. She didn't even allow me to touch her. I had cried a lot, I remember. ଏବଂ ବାହାଘର ପରେ ପ୍ରାୟ ସବୁ ରାତିରେ ମୁଁ ରାତି ଯାକ କାନ୍ଦୁଥାଏ। ସକାଳ 3ଟା, 3:30, 4ଟା, 4:30 ହେଇଯାଏ। ଆଉ ସିଏ 10ଟା, 10:30 ବେଳଠୁ ଶୋଇ ପଡ଼ନ୍ତି। ଭୋରୁ ଭୋରୁ ତାଙ୍କର ନିଦ ଭାଙ୍ଗେ, ଯେମିତି ମାନେ କିଛି ଗୋଟେ ଫର୍ମାଲିଟି ଗୋଟେ ଅଛି ସେଇଭଳିଆ। ବାହାରିକି ମୋତେ ଉଠିକି ମୋତେ କହିବେ, "Why are you crying? କାହିଁ କାନ୍ଦୁଛ? ମୁଁ ତ ତମକୁ କହିଥିଲି କି ମୋର ଏମିତି, ମୋତେ ଏମିତି ଡର ଲାଗେ, ମୋତେ ଟିକେ ସମୟ ଦରକାର। ତମେ କାହିଁ ବୁଝୁନ, ଏ କରୁନ?" ବହୁତ ଏମିତି, ବହୁତ ଏମିତି ରାତି ମୁଁ କାଟିଛି ଏକା। ଦୁଇ ପରିବାର ଲୋକ ସମସ୍ତେ ଜାଣିଛନ୍ତି ଏ କଥା। ମୋ ଘର ଲୋକ, ତାଙ୍କ ଘର ଲୋକ ସମସ୍ତେ ଜାଣିଛନ୍ତି।